Misty, Misty, no, forget that, Kimmy. Me too. Hello, hey, Lippy. Hey, talking what? Call us in the Kilu. हाँ तुम देखा जाओ जी तुम मैं देखा चूना खोई थी ସେ ତ ଯାହା ବି ହେଲେ ଖୋଜିବ ଭାତ ମାନେ ଖୋଜିବ ଯେ କିନ୍ତୁ କବାଡ଼ି ଦେଇ ଦେଖି ଖୋଇଦିଅ ହଁ ସେ ତାର ଏଠି ଖେଳିବ ଆଳୁ ପକେଇବି ବୋଲେ ବାଇଗଣ ଭାତ ଦେବେ କୋବି ଟିକେ ରାଇତ ଅଛି କେତେ ସେ ଆଳୁ ଖାଇବ ତାଙ୍କୁ ଭଲ ଲାଗୁଛି ହେଲେ ଭାତରେ ପକେଇଦେବି ବିଟୁ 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 ବିଟୁ।